नमस्कार दर्शक बंधु एसटी ओडिया चैनल रे आपण मानकु स्वागत। आजिर कहानी ग्रीष्म छुट्टी। ग्रीष्म छुट्टी समस्त पिलामानंक पई खुशीर समय। एही समयर मजा भिन्न थाए। एही समय स्कूल बंद थाए। पिलामानंकु पाठपढ़ा चापरू मुक्ति मिली थाए। खेलिबा पई अधिक समय मिली थाए। बाहरकू बुलिबाकू जाइथांती। अनेक नुआ नुआ जागा नुआ नुआ खाद्यर स्वाद नेबा पई सुजोग मिली थाए। केही केही दादा मामू अजा आई एवं अन्य संपर्क घर को जाइथांती। एही कहानीटी मध्य एपरि एक ग्रीष्म छुट्टीर 16 वर्षीय निशा एवं ता भाई 13 वर्षर अमन दुई जण ग्रीष्म छुट्टी काटिबा पई निज अजाईଙ୍କ घरକୁ ଯିବା ପାଇଁ ବାହାରିଥିଲେ। ସେମାନେ ବହୁତ ଉତ୍ସାହିତ ଥିଲେ କାରଣ ସେମାନେ ପ୍ରାୟ 10 ବର୍ଷ ପରେ ସେମାନଙ୍କ ଅଜାଆଈଙ୍କୁ ଭେଟିବାକୁ ଯାଉଥିଲେ। ସେମାନଙ୍କର ଅଜାଆଈ କୋରାପୁଟର ଏକ ହିଲ୍ ଷ୍ଟେସନ ପାଖରେ ଛୋଟ ଗାଁ ଥିଲା। ସେଠାରେ ସେମାନେ ରହୁଥିଲେ। ଅମନ ଏବଂ ନିଶା ବହୁତ ଉତ୍ସାହିତ ଥିଲେ। ଏହା ପ୍ରଥମ ଥର ପାଇଁ ସେମାନେ ସେମାନଙ୍କ ପିତାମାତାଙ୍କ ବିନା ଯାତ୍ରା କରିବାକୁ ଯାଉଥିଲେ। ଦୀର୍ଘ ଯାତ୍ରା ପରେ ସେମାନଙ୍କ ଟ୍ରେନ୍ କୋରାପୁଟରେ ଅଟକିଲା। ଷ୍ଟେସନରେ କେବଳ 2 ଜଣ ଓହ୍ଲାଇଲେ। ବ୍ୟାଗ୍ ଉଠାଇ ସେମାନଙ୍କ ପାଖକୁ ଦୌଡ଼ିଲେ। ତାଙ୍କ ଅଜାଆଈ ଯେମିତି ଫଟୋରେ ଦେଖିଥିଲେ ଠିକ୍ ସେହିପରି ଦେଖାଯାଉଥିଲେ। ସେତେବେଳେ ସୂର୍ଯ୍ୟ ଉଜ୍ଜ୍ୱଳ ଭାବରେ ଚମକୁଥିଲା ଏବଂ ବହୁତ ଗରମ ମଧ୍ୟ ଥିଲା। କିନ୍ତୁ ଏହା ସତ୍ତ୍ୱେ ସେମାନଙ୍କର ଅଜାଆଈ ଶାଲ୍ ଘୋଡ଼େଇ ହୋଇଥିଲେ। ସେମାନଙ୍କ ଆଖିରେ ଏକ ଅଦ୍ଭୁତ ଶୂନ୍ୟତା ଥିଲା। ସେମାନଙ୍କ ମୁହଁରେ ହସ ଥିଲା କିନ୍ତୁ ମିଛିମିଛିକା। ସେମାନେ ତାଙ୍କର ଅଜାଆଈଙ୍କୁ ଭେଟିଥିବାରୁ ବହୁତ ଖୁସି ଥିଲେ। ସମଗ୍ର କାର୍ ଯାତ୍ରା ସମୟରେ ଉଭୟେ ସେମାନଙ୍କ ଟ୍ରେନ୍ ଯାତ୍ରାର କାହାଣୀ କହି ଚାଲିଥିଲେ। କିନ୍ତୁ ତାଙ୍କ ଅଜାଆଈ କିଛି କହୁନଥିଲେ। କୋରାପୁଟରୁ ପ୍ରାୟ 1 ଘଣ୍ଟା ଗାଡ଼ି ଚାଲିବା ପରେ ସେମାନେ ଗାଁରେ ପହଞ୍ଚିଲେ। ସେମାନଙ୍କ ଅଜାଆଈ ଏକ ବଡ଼ ଫାର୍ମ ହାଉସରେ ରହୁଥିଲେ କିନ୍ତୁ ତାହା ବହୁତ ପୁରୁଣା ଥିଲା। ଚାରିପାଖରେ ହଳଦିଆ କାନ୍ଥ ଏବଂ ଜଙ୍ଗଲି ଘାସ ସବୁ ଥିଲା। ଦୂର ଦୂରାନ୍ତରେ ଅନ୍ୟ କୌଣସି ଘର ନଥିଲା। ରାତି ହେଇ ଆସିଥିଲା। ଆଖପାଖରେ କିଛି ଦେଖାଯାଉନଥିଲା। ଘର ବାହାରେ ବାରଣ୍ଡାରେ ଏକ ପୁରୁଣା ରକିଂ ଚେୟାର ଥିଲା ଯାହା ପବନ ବିନା ମଧ୍ୟ ଥରୁଥିଲା ଏବଂ ଏକ ଅଦ୍ଭୁତ ପ୍ରକାର ଗନ୍ଧ ଆସୁଥିଲା ଯେପରି କିଛି ପଚିଯାଉଛି। ଯେତେବେଳେ ସେମାନେ ଦୁହେଁ ନାକ ଟେକିଲେ ଆଈ ତାଙ୍କୁ କହିଲେ ଏହା ଗୋବର ଗନ୍ଧ, ଏହା କ୍ଷେତରୁ ଆସିଛି। ଏହା କହି ସେ ରୋଷେଇ ଘରକୁ ଚାଲିଗଲେ ଏବଂ ଅଜା ତାଙ୍କୁ ତାଙ୍କ କୋଠରୀ ଦେଖାଇବା ପାଇଁ ତାଙ୍କୁ ନେଇଗଲେ। କିଛି ସମୟ ପରେ ଆଈ ଆସି ତାଙ୍କୁ ରାତ୍ରି ଭୋଜନ ପାଇଁ ଡାକିଲେ। ସମସ୍ତେ ରାତ୍ରି ଭୋଜନ ପାଇଁ ଡାଇନିଂ ହଲରେ ବସିଲେ। ଅଜା ଏବଂ ଆଈ ସେମାନଙ୍କ ସହିତ ଡାଇନିଂ ଟେବୁଲରେ ବସିଲେ କିନ୍ତୁ ସେମାନଙ୍କ ସହିତ କିଛି ଖାଇଲେ ନାହିଁ। ସେମାନେ କେବଳ ବାରମ୍ବାର କହୁଥିଲେ ସେମାନେ ଦୁହେଁ ଆସିବାରୁ ସେ ବହୁତ ଖୁସି ଅଛନ୍ତି। ଉଭୟ ପିଲାଙ୍କୁ ପ୍ରଥମେ ଏହା ବହୁତ ଅଜବ ଲାଗିଲା କିନ୍ତୁ ସେମାନେ ରାତ୍ରି ଭୋଜନ ପରେ ନିଶା ଏବଂ ଅମନ ସେମାନଙ୍କ ରୁମକୁ ଗଲେ। କିଛି ସମୟ ପରେ ଅଜା ଆଈ ରୁମକୁ ଆସିଲେ। ଶୁଭରାତ୍ରି କହି ଅଜା ଲାଇଟ୍ ବନ୍ଦ କରି ଯିବା ପୂର୍ବରୁ କହିଲେ ରାତିରେ ଏଠାରେ ଅନେକ ପଶୁପକ୍ଷୀଙ୍କ ଶବ୍ଦ ଶୁଣାଯାଏ। ଭୟ କରିବ ନାହିଁ ଏବଂ ରୁମରୁ ବାହାରକୁ ଆସିବ ନାହିଁ। ଏହା କହି ଅଜା ସେମାନଙ୍କ ରୁମରୁ ବାହାରି ଆସିଲେ ଏବଂ କ୍ଳାନ୍ତ ପିଲାମାନେ କେତେବେଳେ ଶୋଇପଡ଼ିଲେ ତାହା ଜାଣିପାରିଲେ ନାହିଁ। ପ୍ରତିଦିନ ଅଜା ଆଈ ସେମାନଙ୍କ ପାଖକୁ ଆସୁଥିଲେ। ନିଶା ଅଧିକାଂଶ ସମୟ ଝରକା ପାଖରେ ବସି ସ୍କେଚ୍ ଆଙ୍କୁଥିଲା। ସେହି ଝରକାରୁ ଯାହା ଦେଖାଯାଉଥିଲା ତାହା କେବଳ ଗଛ ଥିଲା। ଅମନ ଘର ଚାରିପାଖରେ ଘୂରି ବୁଲୁଥିଲା କିମ୍ବା ଘରର ପଛ କୋଣରେ ଥିବା ଏକ ପୁରୁଣା ଦୋଳି ଉପରେ ବସି ତାର ହୋମୱାର୍କ କରୁଥିଲା ଏବଂ ୱାକମ୍ୟାନରୁ ଗୀତ ଶୁଣୁଥିଲା। ଅଜା ଆଈ ଅପରାହ୍ନରେ କ୍ଷେତକୁ କାମ କରିବାକୁ ଯାଉଛୁ କହି ଘରୁ ବାହାରି ପଡ଼ୁଥିଲେ ଏବଂ ସେମାନେ ରାତିରେ ଫେରୁଥିଲେ। ଘରେ ଏକ ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲା କିନ୍ତୁ ତାହା ଅଚଳ ଥିଲା। ତେଣୁ ପିଲାମାନେ ସେମାନଙ୍କ ମାତାପିତାଙ୍କ ସହ କଥା ହୋଇପାରୁନଥିଲେ। କିଛି କିଛି ଛୋଟ ଛୋଟ ଜିନିଷ ତାଙ୍କୁ ବହୁତ ଅଜବ ଲାଗୁଥିଲା। ଯେପରିକି ତାଙ୍କର ଅଜା ଆଈ ସେମାନଙ୍କ ସହିତ କେବଳ ଡାଇନିଂ ଟେବୁଲରେ ବସୁଥିଲେ
କିନ୍ତୁ କିଛି ଖାଉନଥିଲେ। ଥରେ ଅମନ ଦେଖିଲା ଫ୍ରିଜ୍ ଖୋଲା ଅଛି ଏବଂ ଭିତରେ କେବଳ ଏକ ପାତ୍ର ଅଛି, ଯାହା ଭିତରେ କିଛି ଘନ ଲାଲ ରଙ୍ଗର ତରଳ ପଦାର୍ଥ ଅଛି। ଯେତେବେଳେ ସେ ପଚାରିଲେ, ଆଈ ତାଙ୍କୁ କହିଲେ ଏହା ଏକ ପୁରୁଣା ପାରମ୍ପରିକ ରେସିପି ଏବଂ ଜୋରରେ ହସିବାକୁ ଲାଗିଲେ। ପ୍ରାୟତଃ ଆଈ ବିନା କାରଣରେ ଜୋରରେ ହସୁଥିଲେ ଏବଂ ଅଜା ଘଣ୍ଟା ଘଣ୍ଟା ଧରି ଗୋଟିଏ ସ୍ଥାନରେ ବସି ରହୁଥିଲେ। ଉଭୟ ଭାଇ ଭଉଣୀ ଭାବୁଥିଲେ ଯେ ଏସବୁ ବାର୍ଦ୍ଧକ୍ୟ ହେବାର ଲକ୍ଷଣ। ସେହି ରାତିରେ ନିଶା କିଛି ଶବ୍ଦ ଶୁଣି ଉଠି ପଡ଼ିଲା। ଦ୍ୱାର ବାହାରୁ ଶବ୍ଦ ଆସୁଥିଲା। ଠିକ୍ ସେତେବେଳେ ଏକ ବଡ଼ଛାଇ ଦ୍ୱାର ତଳୁ ଚାଲିଗଲା। କେବଳ ଗୋଟିଏ ସେକେଣ୍ଡ ପାଇଁ ସେ ଅଜାଙ୍କ ଚେତାବନୀ ଭୁଲି ଦ୍ୱାର ପାଖକୁ ଯାଇ ଧୀରେ ଧୀରେ ଦ୍ୱାର ଖୋଲିଲା। ସେହି ଅଜବ ଗନ୍ଧ ଏବେ ଅଧିକ ହେବାକୁ ଲାଗିଲା। ସାମ୍ନାରେ ଅନ୍ଧାର ଥିଲା, କିନ୍ତୁ କେହି ପ୍ରବେଶ କରିବାର ଶବ୍ଦ ଆସୁଥିଲା। ଏହା କୌଣସି ପଶୁ ପରି ମନେ ହେଉନଥିଲା, ଏହା ଅନ୍ୟ କିଛି ଥିଲା। ନିଶା ତାଙ୍କ ପାଖକୁ ଯିବା ପୂର୍ବରୁ ହଠାତ୍ କେହି ଜଣେ ତାଙ୍କ କାନ୍ଧରେ ହାତ ରଖିଲା। ନିଶା ଜୋରରେ ଚିତ୍କାର କଲା। ତାଙ୍କ ପଛରେ ଆଉ କେହି ନଥିଲେ, ତାର ଆଈ ଥିଲେ। ଏବେ ବି ଆଈଙ୍କ ମୁହଁରେ ସେଇ ନକଲି ହସ ଥିଲା। ଆଈ ନିଶାକୁ ଶୋଇବାକୁ କହିଲେ। ଭୟଭୀତ ନିଶା ଚୁପଚାପ ତା କୋଠରୀକୁ ଫେରି ଆସିଲା, କିନ୍ତୁ ଭୟ ଯୋଗୁଁ ସେ ଶୋଇପାରିଲା ନାହିଁ। ନିଶା ଏବେ ସେହି ସ୍ଥାନ ବିଷୟରେ ଚିନ୍ତିତ ହୋଇଥିଲା। ପରଦିନ ସକାଳେ ତା ଜେଜେମା ତାଙ୍କ କୋଠରୀକୁ ଆସିଲେ। ତାଙ୍କ ସହିତ ତାଙ୍କ ଅଜା ମଧ୍ୟ ଆସିଲେ। ଉଭୟଙ୍କ ମୁହଁ ସାଧାରଣ ଥିଲା। ପ୍ରତିଦିନ ପରି ସେମାନେ କହିଲେ ଯେ ନାସ୍ତା ରୋଷେଇ ଘରେ ଅଛି ଏବଂ ସେମାନେ କ୍ଷେତରେ କାମ କରିବାକୁ ଯାଉଛନ୍ତି। ମୁଖ୍ୟ ଦ୍ୱାର ବନ୍ଦ ହେବାର ଶବ୍ଦ ଶୁଣିବା ପରେ ନିଶା ଆଶ୍ୱସ୍ତିକର ଅନୁଭବ କଲା। ସେହିଦିନ ଅପରାହ୍ନରେ ଅମନ ବାହାରେ ଝୁଲା ଉପରେ ବସି ତାର ଛୁଟିଦିନର ଗୃହକାର୍ଯ୍ୟ କରୁଥିଲା। ଯେତେବେଳେ ସେ ଘର ଭିତରୁ କିଛି ପିଲା ଖେଳୁଥିବାର ଶବ୍ଦ ଶୁଣିଲା, ସେ ପଛ ଝରକା ଦେଇ ଚାହିଁଲା ଏବଂ ଏକ ଛାଇ ଦେଖିଲା, ଯେପରି ଏହା ଏକ ଛୋଟ ପିଲାର। ଅମନ ଭାବିଲା ଯେ ହୁଏତ ଘରକୁ ଅତିଥି ଆସିଛନ୍ତି, କିନ୍ତୁ ଯେତେବେଳେ ସେ ଘର ଭିତରକୁ ଗଲା, ସେଠାରେ ନିଶା ବ୍ୟତୀତ ଆଉ କେହି ନଥିଲେ। ସେ ଘର ସାରା ସେହି ପୁଅକୁ ଖୋଜିବାକୁ ଆରମ୍ଭ କଲା ଏବଂ ତାପରେ ତାର ଧ୍ୟାନ ଡ୍ରଇଂ ରୁମ୍ରେ ପଡ଼ିଥିବା କଳା ଧଳା ଫଟୋ ଉପରେ ପଡ଼ିଲା। ମଝିରେ ତା ଅଜା ଆଈର ଏକ ବଡ଼ ଫଟୋ ଥିଲା ଏବଂ ସେମାନଙ୍କ ଆଖିରୁ ରକ୍ତ ବୋହି ଯାଉଥିଲା। ଏହା ଦେଖି ଅମନ ଭୟଭୀତ ହୋଇଗଲା। ସେ ତୁରନ୍ତ ନିଶାକୁ ଡାକି ସେହି ଫଟୋକୁ ଦେଖାଇଲା, କିନ୍ତୁ ତାପରେ ସେହି ଫଟୋ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଯାଇଥିଲା। ନିଶା ଅମନକୁ ଗତ ରାତିରେ ଘଟିଥିବା ଘଟଣା ବିଷୟରେ ଜଣାଇଲା। ଉଭୟ ପିଲାଙ୍କ ହାତ ଏବଂ ଗୋଡ଼ ଥଣ୍ଡା ହୋଇଯାଇଥିଲା। ସେହି ଘରେ କ'ଣ ଘଟୁଛି ସେମାନେ କିଛି ବୁଝିପାରୁନଥିଲେ। ଘରେ ମୋଟ 3ଟି କୋଠରୀ ଥିଲା। ସେମାନଙ୍କ ଅଜାଙ୍କ କୋଠରୀ ପ୍ରଥମ ମହଲାରେ ଥିଲା ଏବଂ ତାହା ସବୁବେଳେ ବନ୍ଦ ରହୁଥିଲା। ଦେଖାଯାଉଥିଲା ଯେପରି ସେହି ଦୁର୍ଗନ୍ଧ ସେହି କୋଠରୀରୁ ଆସୁଥିଲା। କୌଣସି ପ୍ରକାରେ ଦୁହେଁ ଚାବି ଗୁଚ୍ଛରୁ ଚାବି ପାଇ ସେହି କୋଠରୀ ଖୋଲିଲେ। ଦ୍ୱାର ଖୋଲିବା ମାତ୍ରେ ସେମାନେ ଏକ ଅତ୍ୟନ୍ତ ଦୁର୍ଗନ୍ଧ ପାଇଲେ। ଭିତରେ ବିଛଣା ଉପରେ 2ଟି ପଚିଯାଇଥିବା ମୃତଦେହ ପଡ଼ିଥିଲା। ଦୁହେଁ ମୁହଁ ଘୋଡ଼ାଇ ପାଖକୁ ଗଲେ ଏବଂ ନିଶା ଦେଖିଲେ ଯେ ମୃତଦେହ ମଧ୍ୟରୁ ଗୋଟିଏ ତାଙ୍କ ଜେଜେମାଙ୍କ ପିନ୍ଧିଥିବା ସମାନ ଲକେଟ୍ ପିନ୍ଧିଛି। ସେ ବୁଝିପାରିଲେ ଯେ ଏହି ମୃତଦେହଗୁଡ଼ିକ ତାଙ୍କ ଅଜା ଆଈଙ୍କର। ତେଣୁ ଏହି ମୃତଦେହ ତାଙ୍କ ଅଜା ଆଈଙ୍କର ହେଲେ ତାଙ୍କ ସହିତ ଯେଉଁମାନେ ରହୁଛନ୍ତି ସେମାନେ କିଏ? ବନ୍ଧୁଗଣ, ଏହା ଏହି କାହାଣୀର ପ୍ରଥମ ଅଂଶ ଥିଲା। ଦ୍ୱିତୀୟ ଭାଗ ଦେଖିବାକୁ ଆମର ଚ୍ୟାନେଲ୍ ମିଷ୍ଟି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓରେ ଏହି କାହାଣୀରେ କ'ଣ ଘଟେ ତାହା ଦେଖନ୍ତୁ।